ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏଲିନ୍ ହାସଦା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଆମେ ବି ଭଲ ଅଛୁ। ଆଉ ଆଜିର ବ୍ଲଗ୍ ଓଡ଼ିଆରେ ହେବ, କାହିଁକିନା ମୋର ଜଣେ ସବସ୍କ୍ରାଇବର୍ ଆଧିନ ବାଜରା ସେମାନେ କହିଥିଲେ ଯେ ତୁମେ ଗୋଟେ ଓଡ଼ିଆରେ ବ୍ଲଗ୍ ବନେଇବ, ଦେଖିବା କେମିତି ଲାଗିବ କହିକି। ତ ସେଇଥିପାଇଁ ମୁଁ ଆଜି ଓଡ଼ିଆରେ ବ୍ଲଗ୍ ବନାଉଛି। ଆଉ କ୍ଷମା କରିବେ ଯଦି ମୁଁ କିଛି କହିବାରେ ଭୁଲ କରିବି ତାହେଲେ, କାହିଁକି ନା ଆମର ତ ଏଇଠି ଲୋକାଲ୍ ଭାଷାରେ ଏମିତି ଓଡ଼ିଆରେ କଥା କରନ୍ତି, କିନ୍ତୁ ସମ୍ବଲପୁରୀ, ସୁନ୍ଦରଗଡ଼ି ଏମିତି ମିକ୍ସ ମିକ୍ସ ଭାବରେ କଥା କରନ୍ତି। ତ ସେଇଥିପାଇଁ ଯଦି କିଛି ଭୁଲ ହେଇଯିବ ହେଲେ କ୍ଷମା କରିବେ। ମୁଁ ରେଡ଼ି ହେଇଯାଇଛି। ଏବେ ଆମେ ଦିଦିମାନଙ୍କର ଘରକୁ ଯିବା। ମୁଁ ଟିକେ ରୁଗଡ଼ା ଆଣିଥିଲି ତ ଖୋଜିକି, ତ ସେଇଟା କାଲି ଟିକେ ଆଣିଥିଲି ସନ୍ଧ୍ୟାବେଳେ, ସେଇଟାକୁ ବାଲିରେ ଇଏ କରିକି ରଖି ଦେଇଥିଲି। ଆଉ ଏବେ ସକାଳେ ଆଉ ଯାଇଥିଲି, ଆଉ ଟିକେ ଖୋଜିକି ଆଣିଛି, ତ ହେଇଯିବ ତାଙ୍କର ପାଇଁ। ଆଉ ଦିଦିର ତାଙ୍କର ଶାଶୁ ମାଆଙ୍କ ପାଇଁ ଟିକେ ନେଇଦେବା, ସେମାନେ ବି ଟିକେ ଟିକେ ଖାଇଦେବେ ଏଇ ବର୍ଷର ରୁଗୁଡ଼ା। ବର୍ଷା ବି ତ ହେଉନି, ବର୍ଷା ହେଇଥାନ୍ତା ହେଲେ ସିନା ଭଲରେ ହେଇଥାନ୍ତା ରୁଗୁଡ଼ା ସବୁ, ହେଲେ ତ ବର୍ଷା ତ ପୁରା ଜମା ନାହିଁ, ପୁରା ଶୁଖା ଶୁଖା ମାଟି ସବୁ ପୁରା ଶୁଖି ଯାଇଛି। ହେଲେ ବି ଏମିତି ହେଇଛି ତ ମୁଁ ଏମିତି ଖୋଜି ଖୋଜିକି ଆଣିଛି, ପୁରା ମାଟିରୁ କାଢ଼ି କାଢ଼ିକି ଆଣିଛି। ତ ଠିକ୍ ଅଛି, ତାଙ୍କ ପାଇଁ ନେଇଦେବା। ଏଇଟା ଆମେ ଦୁଇ ଜଣ ବାହାରି ଯାଇଛୁ ଯିବା ପାଇଁ, ଆଉ ଆମେ ସ୍କୁଟିରେ ଯାଉଛୁ। ଆମେ ଆଗ ଦିଦିଙ୍କର ଶାଶୁ ଘରକୁ ଯିବୁ, ଆଉ ଏଇଟା ଆମେ ପହଞ୍ଚି ଯାଇଛୁ ତାଙ୍କର ଘରକୁ। ଆଉ ଏଇଠି କେତେ ସୁନ୍ଦର ଶାଗ ହେଇଛି, ଏଇଠି ଶାଗ ଲଗେଇଛନ୍ତି, ବହୁତ ସୁନ୍ଦର ହେଇଛି। ଆଉ ଏଇ ସାଇଡ଼୍ ସାଇଡ଼୍ ନା ଫୁଲ ସବୁ ଲଗେଇଛନ୍ତି, ଫୁଲ ସବୁ ବଢ଼ିଆ ହେଇଛି। ଆଉ ଶାଶୁ ମା ଦିଦିଙ୍କର ପାଇଁ ଚାଉଳ ସବୁ ଦେଲେ, ତ ସେଇଟା ହିଁ ଆମେ ନେଇକି ଯାଉଛୁ। ଆଉ ଏଇଟା ଆମେ କୁତ୍ରା ପହଞ୍ଚି ଯାଇଛୁ, କୁତ୍ରା ବସଷ୍ଟାଣ୍ଡ। ଆଉ ରୋଡ଼ର ଭ୍ୟୁ ବି ଦେଖନ୍ତୁ ବହୁତ ବଢ଼ିଆ ଲାଗୁଛି, ତ ସେଇଥିପାଇଁ କ୍ୟାପଚର୍ କରି ପକେଇଲି। ଆଉ ଏଇଟା ଆମେ ପହଞ୍ଚି ଆସିଲୁ ଦିଦିଙ୍କର ଘର, ଆମେ ଭିତରକୁ ପଶି ଯାଇଛୁ। ଆଉ ଏଇଠି ଆମ ଭଞ୍ଜା ସେ ଟ୍ୟୁସନ୍ ଯିବା ପାଇଁ ନାଟକ କରୁଛି, ତାକୁ ଜବରଦସ୍ତି ପଠେଇଲୁ। ତାରପରେ ତାଠୁ ଛୋଟ ଏଇଟା ଆମର ବାବୁ ପ୍ରାଞ୍ଜିତ, ସେ ବି କେତେ ଗୋଲୁ ଗାଲୁ ହେଇଯାଉଛି ଏବେ, ତ ଖାଲି ଦେଖିଲେ ହସି ଦେଉଛି ଆଉ ତା ମାମୁଁ ସାଙ୍ଗରେ ଖେଲୁଛି। ଆଉ ଏଇଟା ଆମେ ରାସନ ସାମାନ ସବୁ କିଣିବା ପାଇଁ ଆସିଛୁ, ଦିଦିଙ୍କୁ ରାସନ ସାମାନ କିଣିବାର ଥିଲା, ତ ସେଇଥିପାଇଁ ଆମେ ନାସ୍ତା ସବୁ ଖାଇକି ଏଇଟା ବାହାରି ଗଲୁ ଆଉ ଘରକୁ ଫେରୁଛୁ ଆମେ। ତ ଆଜି ଅଲଗା ରାସ୍ତା ଦେଇକି ଆମେ ଘରକୁ ଯାଉଛୁ। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ ପୁରା ଚିନାବାଦାମ ଲଗା ହେଇଛି, ତ ଆମର ସାଇଡ଼୍ରେ ନା ବେଶୀ ଚିନାବାଦାମ ଚାଷ କରନ୍ତି। ଆମେ ଘରକୁ ପହଞ୍ଚି ଯାଇଛୁ ଆଉ ଡ୍ରେସ୍ ସବୁ ଚେଞ୍ଜ କରିକି ମୁଁ ଆସିଯାଇଛି କିଚେନ୍ରେ। ଆଉ ଏବେ ଟିକେ ଭାତ ରାନ୍ଧିଦେବି ଆଉ ତରକାରୀ ଟିକେ କରିଦେବି, ଆଉ ବାପାଙ୍କୁ ଖାଇବା ପାଇଁ ଦେଇଦେବି। ଆଉ ଆମେ ଦୁଇ ଜଣ ତ ଖାଇବୁନି, ସେଇଠି ଦିଦିମାନଙ୍କ ଘରକୁ ଯାଇଥିଲୁ ତ ସେଇଠି ପାସ୍ତା ଖାଇଲୁ, ସେଇଠିରେ ହିଁ ପେଟ ଭରିଯାଇଛି। ତ ବାପାଙ୍କ ପାଇଁ ଖାଲି ଏବେ ରାନ୍ଧିବି ଆଉ ତାଙ୍କୁ ଦେଇଦେବି। ଏତିକିଟା ପୋଟଳ ଆଣିଛି, ବାପାଙ୍କ ପାଇଁ ହେଇଯିବ। ମୁଁ କିଚେନ୍ର ସବୁ କାମ ସାରିଲି, ତାପରେ ଆସିକି ମୁଁ ଶୋଇଛି ଆଉ ମୋତେ ନିଦ ବି ଲାଗୁଛି। ଆପଣମାନେ ଦେଖିପାରୁଥିବେ ମୋ ଆଖି ପୁରା ଲାଲ ଲାଲ ହେଇଯାଇଛି। ତ ଆଜିର ଭିଡ଼ିଓରେ ବାସ୍ ଏତିକି ହିଁ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଆଜିର ମୋର ଓଡ଼ିଆ ବ୍ଲଗ୍ ଭିଡ଼ିଓ କେମିତି ଲାଗିଲା ଆପଣମାନେ କମେଣ୍ଟ କରିକି ନିଶ୍ଚୟ ବତେଇବେ। ଆଉ ସମସ୍ତଙ୍କୁ good night, bye bye, take care.